ମୁଁ ଜାଣିଛି ତୁ ଗୋଟେ ବହୁତ ବଢିଆ ଷ୍ଟୁଡେଣ୍ଟ, ବହୁତ ଭଲ ପାଠ ପଢିକି ତୁ ଆଗକୁ ଏଇ ଯୋଉ କ୍ଲାସ ରୁ ଏଣ୍ଟ୍ରି କଲା ଭିତରେ ତମେ ଏଇ ଯୋଉ ଦେଖିକି ମତେ ଅସଭ୍ୟ ଭଳିଆ ବୁଲେଇଲ, ଇଏ ହେଲା ହ୍ୟୁମାନ ବଡିରେ ହଉଥିବା ମେଟୋସିସ୍ ଆଉ ମାୟୋସିସ୍ ବିଷୟରେ କିଏ କହିପାରିବ? ଆଚ୍ଛା ଦିବ୍ୟ ବିଶ୍ୱାଳ, ତୁ କହିଲୁ ମାୟୋସିସ୍ କଣ ଆଉ ସେଟା କେତେବେଳେ ହୁଏ କହିଦେବି ସାର, କିଛି ଅସୁବିଧା ନାହିଁ, ମୋ କୋଶ୍ଚିନ୍ ଗୋଟେ ଆନ୍ସର୍ ଦେଇ ଦିଅନ୍ତୁ। କଣ ଏଇଠିକା ମତେ ବହୁତ ଖୁସି ଲାଗିଲା ତୋ ଭଳି ପିଲା ଏତେ ଦିନ ପରେ ଗୋଟେ ପ୍ରଶ୍ନ ପଚାର। ଆଜି କଣ ଆଣିଛନ୍ତି କି ସାର? ଲଞ୍ଚ ପାଠ ନାହିଁ, ପାଠ ନାହିଁ, ଖାଇବା କଣ ଆଣିଛନ୍ତି? ଖାଇବ ଏଟା ଗୋଟେ ରକ୍ଷା। ଚାଲ ସୋ ସ୍ଟୁଡେଣ୍ଟସ କ୍ଲାସ ସରିଲା, ସାର ଆପଣ କାଲି ଆସାଇନମେଣ୍ଟ ଦେଇଥିଲେ ସାର, ସେଟା ନବାକୁ ଭୁଲି ଯାଇଛନ୍ତି। ହେ ମୋର ତ ମନେ ନାହିଁ। ବସ ବସ ଆଜ୍ଞା ସାର, ଆସାଇନମେଣ୍ଟ କିଏ କିଏ କରିଛ ସବୁ ଏବେ ଦେଖିଦବା। ସାର ମୁଁ ସାର ହଁ ତୁ ପାଠ ତୁ ବସ ତୁ ପାଠ ତୋର ପାଠ ନାହିଁ ପଢେଇଲା ବେଳେ ତ ବଢିଆ ମୁହଁ ଉପରକୁ ଟେକି ଦେଖିଦେଉଛି। ତାକୁ ତାକୁ ଚୁଟି ରଖି ତୋର ଝିଅ ପିଲା, ଝିଅ ପିଲା ବା ଝିଅ ପିଲା କିଛି ନାହିଁ, ମାର୍କ ରଖିଛି ଏକ। ଖାଲି ଆକୁ ପଚାରେ ହଉ ସାର ପାଠ କାହିଁ, ତମର ତ ଖାତା ନାହିଁ, କୁଆଡେ ପଳେଇଆଉଛି? ରଣବୀର ସିଂ ଭଳିଆ ଚୁଟି ରଖିକି ଦାଢି ରଖିକି ପଳେଇଆଉଛି। ହଁ ପପା ଝିଅ ପିଲା, ଝିଅ ପିଲା କାନ ଫଳେଇ ଦେଇଛି, ଦେଖ ଦେଖ କେମିତି କାନ ପଡ଼ିଛି ଦେଖ। ହଁ ପାଠ ସାଠ କିଛି ନାହିଁ, ଖାଲି ଚାଲିଯାଉଛି। ଓ ଗଜପତି ତ ଚିଲିକ ଚିଟିଆ ବଦଳ ଏମିତି ବଦଳୁଛି ଆସି ସେଇ ରାଗ। ତ ଛଅ ମାସ ତଳେ ଗୋଟେ ସାର୍ ମତେ ଏମିତି ହାତ ଉଠେଇଦେଲେ, କିନ୍ତୁ ଘରୁ ବାହାରିଲା ବେଳକୁ ଆନ୍ଧ୍ରା ଟଙ୍କା ଏମିତି ଆଡ଼େଇଛି ଭାଙ୍ଗିକି ପଡ଼ିଛି। ଛଅ ମାସ ହେଲା ବେଡ଼ରୁ ଉଠିପାରୁନି କି ହାତ ଉଠେଇପାରୁନି, ପଢ଼ିଛନ୍ତି ସେଇ SCB ମେଡ଼ିକାଲ କଲେଜ। ତୁ ତୋର ଦାଢ଼ି ରଖ, ତୁ ତୋର ଚୁଟି ରଖ, ଆଉ ଦୁଇଟା ଏଠି ଫୋଡ଼ାଉନୁ କ'ଣ ମୋର ଅସୁବିଧା କହୁନୁ? ମୋ ଭାଇ ହେଉଛି କିଛି କହନା, ମୋ ଭାଇଟା ବା ପାରିବାରିକ ଲୋକ କିଛି କହନା, କିଛି ପଢ଼ ପଢ଼ ଯିବା ପିଲାମାନେ ଚେଷ୍ଟରେ ଯୋଉ ବୋନ୍ ଗୁଡା ଥାଏ ତାକୁ କୁହାଯାଏ ରିପ୍ସ, ଆଉ ମଝିରେ ଯୋଉ ପୁଣି ଲେଟ୍ ଏକ୍ଜାମ ଟାଇମ, ଏକ୍ଜାମ ବର୍ଷ ସାରା ପଢେଇଛି ଆଉ ଆଜି ଦବ ଏଗ ଆଉ ଜାମ ଏକ୍ଜାମ। କେହି ଗୋଟେ କପି କରିବନି, ଯଦି କପି କରିବ ମାରିକି ମୁହଁ ସିଝେଇ ଦେବି। ସେପଟକୁ ଚା, ପଛକୁ ଚାହିଁ ପାରିବୁନୁ, ଏକ ସିଧା ହଲି ପାରିବୁନୁ। ହଁ କେହି ଗୋଟେ ହଲିବ ମାରିକି ଗାଲ ସିଝେଇ ଦେବି। ଧ ପେପର ଭଲ କି ଲେଖିବୁ ଧ, କାଠ ତ ନାହିଁ ଧ ଧ। ଏଇଟା ଦେଖିବା ଆଧିରେ କପି ଅଛି କି, ଆଧିରେ ଅଛି କି? ଆଁ କଲୁ, ଆଁ କର, ନାଇଁ ଠିକ ଅଛି। ଏକ୍ଜାମରେ ଗପନ୍ତିନି ଭାଇ, ନିଅ ଲେଖ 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 ଲେଖ
ଅତ୍ୟାଧକ ଟର୍ଚ୍ଚ ଚଢ଼େଇବୁନୁ ଟର୍ଚ୍ଚ ଚଢ଼େଇବୁନୁ ଭିତରେ ରଖିବୁ ମ୍ୟାଥ ଦିନ ଇତିହାସ କପି ନେଇକି ଯାଇଛି ମାର୍କ ଖୁନ୍ଦିକି ଦେବି ଦେଖିଆ ହଁ ଗୁଡ୍ ଗୁଡ୍ ସୁନା ପିଲା ଗୁଡ୍ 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 ବଢିଆ ପିଲା ଲୁଚା ଲୁଚା ଦୁଇରେ ତିନି ମିଶିଲେ କିଛି ଛଅ ଘଣ୍ଟା ଲୁଚେଇକି ଲେଖୁଛି କାନ୍ଥ କହିବ ସାର୍ ଟିକେ ଜଲ୍ଦି ସାର୍ ଜଲ୍ଦି ସାର୍ ଆଜି ସାର୍ ସାର୍ ଆଜି ସାର୍ ଆଡ଼ିସନାଲ୍ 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 ସାର୍ ଆଡ଼ିସନାଲ୍ ସାର୍ ଆଡ଼ିସନାଲ୍ ସାର୍ ଆଡ଼ିସନାଲ୍ ସାର୍ ଆଡ଼ିସନାଲ୍ ସାର୍ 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 ଆଡ଼ିସନାଲ୍ ସାର୍ ଡିସନାଲ୍ ସାର୍ ସାର୍ ଆଡ଼ିସନାଲ୍ ଏଇ ସିମେଣ୍ଟ ସାର୍ ଆଡ଼ିସନାଲ୍